ଗୋପପୁର ମାଟିରେ ଆମେ ପଶିଲା ବେଳକୁ ଯେଉଁ ଭିଡ଼ ଦେଖିଲୁ, ଯେଉଁ ଗ୍ୟାଦରିଂ ଦେଖିଲୁ, ଯୁବକମାନେ ବୟସ୍କମାନେ ସମସ୍ତେ ମିଶିକି ଗୋଟିଏ ନାରା ଯେ ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର ଆସିବ ଏବଂ ସାରା ଓଡ଼ିଶାରେ ଯେଉଁ ଅରେଞ୍ଜ ସୁନାମି କୁହାଯାଉଛି, ଅରେଞ୍ଜ ସୁନାମି ନିଶ୍ଚୟ ହେବ ନିହାତି ଭାବରେ, ନିହାତି ଭାବରେ। ଇଏ ଗୋଟାଏ ସନ୍ଦେଶ, ଇଏ ଗୋଟାଏ କଥା ଆଜିଠୁ ଆରମ୍ଭ ହେଲା ଯେ ସମସ୍ତେ ଆଜି ମିଶିକି ଏଠି ସଂକଳ୍ପ ନେଲେ, ସମସ୍ତେ ଦିନ ରାତି ଏକ କରିବେ ଏବଂ ଗୋଟାଏ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ଦରକାର, ଗୋଟାଏ ଚେଞ୍ଜ ଦରକାର, ଯେଉଁଟା ସମସ୍ତେ ପ୍ରତ୍ୟେକ ଓଡ଼ିଶାବାସୀ ଚାହୁଁଛନ୍ତି, ତାକୁ ନିଶ୍ଚୟ ଆଣିବେ। ବହୁତ ବହୁତ ଜୋରଦାର ରେସ୍ପନ୍ସ, ବହୁତ ଖୁସି ସମସ୍ତେ ଏବଂ ମାନେ ଲାଗୁଛି ଯେମିତି ସମସ୍ତେ ସ୍ୱତଃପୃତ ଭାବରେ ସ୍ୱ ଇଚ୍ଛାରେ ଆସିକି ଏଇ ଯେଉଁ ରାଲିରେ ବା ଏଇ ଯେଉଁ ସଭାରେ ଯୋଗଦାନ ଦେଇଛନ୍ତି, ତେଣୁ ଇଏ ଗୋଟେ ଶୁଭ ସଂକେତ, ଆଗାମୀ ଦିନରେ ସାରା ଓଡ଼ିଶାରେ ପଦ୍ମ ଫୁଟିବ। ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସରେ ଗୋଟିଏଟା ଛୁଟିଆ ଗୋଟେ ବାଇକ୍ ରାଲି ହୋଇଥିଲା। ଆଗକୁ ଆପଣମାନେ ଦେଖିବେ, ଟ୍ରେଲର ଦେଖିବେ, ଆପଣମାନେ ଜାଣିଛନ୍ତି ଏଇଠି ପ୍ରଶାସନ ଯେଉଁ ଭଳିଆ ଯେଉଁ ଶାସନ ଚଲେଇଛି, ତାଙ୍କ ଫୋନ୍ ମାଧ୍ୟମରେ ବହୁ ନେତାଙ୍କୁ ବହୁ କର୍ମୀକି ଯେଉଁ ଧମକ ଚମକ ଦେଇକି ତାଙ୍କ ଅତ୍ୟାର କରି କହୁଛନ୍ତି। ଆଗେ ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ, ଏସ୍ପି ମହାଶୟଙ୍କୁ ମଧ୍ୟ ମୋ ତରଫରୁ ଅନୁରୋଧ, ମୁଁ ଗୋଟିଏ ସାଧାରଣ ଭାରତୀୟ ଜନତା ପାର୍ଟିର କର୍ମୀଟି, ଯଦି ଆପଣମାନେ ଭାରତୀୟ ଜନତା ପାର୍ଟିର ହଉ କିଛି ନେତାମାନଙ୍କୁ ହଉ, ଯଦି ଆପଣମାନଙ୍କେ କୌଣସି ବି ଅସୁବିଧା କଲେ ଆମେ ରାସ୍ତା ଘେରାଉ କରିବୁ, ତା ବାଦଲେ ସବୁ ଥାନା ସବୁ ଏସ୍ପି ଅଫିସ୍ ମଧ୍ୟ ଘେରାଉ କରିବୁ। ଆପଣମାନଙ୍କୁ ଗୋଟିଏ କଥା କହିଦେବାକୁ ଚାହୁଁଛନ୍ତି, ଏ ଇଲେକ୍ସନ୍ ପୁରା ଖୁଲା ମଞ୍ଚରେ ହେବ। ଏ ଇଲେକ୍ସନ୍ ହେଉଛି ଜନସାଧାରଣଙ୍କ ପାଇଁ ଇଲେକ୍ସନ୍, ଜନସାଧାରଣ ଇଲେକ୍ସନ୍ରେ ତାଙ୍କର ହକ୍ ଅଛି, ତାଙ୍କେ ନିଜ ନିଜର ମତଦାନ କରିବେ। ଏଇ ମତଦାନ ଭିତରେ ଯଦି ମନେକରେ ବାଧା ସୃଷ୍ଟି କରିବ, ଆଗାମୀ ଦିନରେ ବିଚ୍ ରାସ୍ତାରେ ଲଢ଼େଇ ହେବ। ଆପଣମାନେ ଦେଖିବେ ଏ ସରକାର ଯେଉଁଭଳିଆ ଶାସନରେ ଦୁର୍ନୀତି କରି ବଢ଼ି ଚାଲିଛି, ତା ବିରୋଧରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାରକୁ ଭୋଟ୍ ଦେବେ। ଆପଣମାନେ ଜାଣିଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ ମୋଦି ଗ୍ୟାରେଣ୍ଟି, ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ଭାରତୀୟ ଜନତା ପାର୍ଟି ନେତା କର୍ମୀ ତଳ ସ୍ତରକୁ ଯାଇକି ଏ କଥା ସମସ୍ତଙ୍କୁ ପହଞ୍ଚାଇବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।